ଟିକେ ଅପେକ୍ଷା କରନ୍ତୁ, ମୁଁ ଭିତରେ ମଉସାକୁ ଡାକି ଦଉଛି। ମଉସା ମଉସା ମଉସା। ଆପଣ କ'ଣ ଆପଣଙ୍କ ଭିଣକୁ କେବେ ଦେଖିନାହାନ୍ତି? ନା ମୁଁ କେବେ ଦେଖିନି କି ଏଠାକୁ କେବେ ଆସିନି। ତା ଛଡ଼ା ମୁଁ ଏଠାକୁ ଆସି ଗୋଟେ ସଚୋଟ ପୋଲିସ ହିସାବରେ। ପୋଲିସ ବାବୁ ଆପଣ ମାନେ ଏଠି ଆରେ କଥା କ'ଣ? କଥା କ'ଣ କି ମଉସା, କିଛି ଗୁଣ୍ଡା ଲୋକ ମୋ ମୁଣ୍ଡରେ ଆଘାତ ଦେଇ ଦେବକୁ ଉଠାଇ ନେଇଗଲେ। ମୁଁ ବହୁତ ଚେଷ୍ଟା କଲି ହେଲେ ବଞ୍ଚାଇ ପାରିଲିନି। କିନ୍ତୁ ତମେ ଚିନ୍ତା କରନି ମଉସା, ଦେବ ଯୋଉଠି ଥିଲେ ବି ମୁଁ ତାଙ୍କୁ ଖୋଜି ବାହାର କରିବି। ଆମେ କହୁଛ ଆମ ଦେବ ତ? ହଁ ମଉସା। ଆରେ ଆମ ଦେବ ତ ଆମ ଘରେ ଅଛି। ମଉସା ଆପଣଙ୍କ ଦେବ ଆପଣଙ୍କ ଘରେ ଅଛି? ଆରେ ହଁ, ଆରେ ଆମ ଦେବ ଆମ ଘରେ ଅଛି। ତା ମାନେ? ଆରେ ଆମ ପୁଅ ଆମ ଘରେ ଅଛି। ହଁ ଆରେ ଦେବ ଆପଣଙ୍କ ପୁଅ ଆପଣଙ୍କ ଘରେ ଅଛି? ଆରେ ଏ ପୁଅ ପୁରା ପାଗଳାମି ହୋଇଗଲାଣି। ମତେ ବି ସେୟା ମନେ ହଉଛି, କାରଣ ଆକୁ ମୁଁ ଠିକ ଜାଣେ। ତାହେଲେ ଆସନ୍ତୁ ସାର୍। ନାଇଁ ସାର୍, ବିଶ୍ୱାସ କରନ୍ତୁ ସାର୍, ମଉସା ଏମିତି କାହିଁକି କହୁଛନ୍ତି ମୁଁ କିଛି ବୁଝିପାରୁନି ସାର୍। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଭିତରେ ଯାଇ ଦେଖି ଆସୁଛି, ପ୍ରକୃତ ସତ୍ୟଟା କ'ଣ ଜଣା ପଡ଼ିଯିବ। ବାପା ଏମାନେ ଏଠି କାହିଁକି? ଓ ଇଏ ତାହେଲେ ଆପଣଙ୍କର ପୁଅ ଦେବ? ହଁ ଆଜ୍ଞା। ହଁ ଇଏ ଆମ ପୁଅ ଦେବ। ଏକୋଇର ବଳା ବିଶି କେସନ। ମଉସା! ଆପଣଙ୍କ ମୁଣ୍ଡ ଖରାପ ହୋଇଗଲାଣି କି? ଗୋଟେ ଅପରିଚୟ ଲୋକକୁ ନିଜର ପୁଅ ବୋଲି ପରିଚୟ ଦେଇ ଦେଉଛନ୍ତି। ମୁଁ ତ କଥା ବୁଝିପାରୁନି। ଓହୋ ଏ ଫାଷ୍ଟ ବନ୍ଦ କରନ୍ତୁ, ଏସବୁ ବହୁତ ହେଇଗଲା। ଦେଖନ୍ତୁ ସାର୍, ଆପଣ ଆମର ବହୁମୂଲ୍ୟ ସାମାନ ନଷ୍ଟ ନ କରି ଯିବାକୁ ଦିଅନ୍ତୁ। ନାଇଁ ସାର୍, ମଉସା ଏମିତି କାହିଁକି କହୁଛନ୍ତି ମୁଁ କିଛି ବୁଝିପାରୁନି। ଏମିତି ଗୋଟେ ଅପରିଚୟ ଲୋକକୁ ନିଜର ପୁଅ ବୋଲି କାହିଁକି କହୁଛନ୍ତି ମୁଁ ଏ କଥା ବୁଝିପାରୁନି। ଭାଇ ତମେ କ'ଣ ମତେ ଚିହ୍ନି ପାରୁନ? ବୋଧେ ତମ ମୁଣ୍ଡଟା ଖରାପ ହେଇଗଲା। ଆବେ ସେଠି ଚୁପଚାପ ଛିଡ଼ା ହ। ଆବେ କହ, କାହିଁକି ତୁ ଏ ଘର ଭିତରକୁ ଆସିଛୁ? ଆବେ କହ ନା। ସେ ବୋଧେ ପାଗଳ ହେଇଗଲାଣି। ହଁ ହଁ ସେ ପାଗଳ ହୋଇଗଲାଣି। ଏଇଟା ବୋଧେ ପାଗଳ ହେଇଗଲାଣି। ନାଇଁ ସାର୍, ଏ ଲୋକଟା ଦେବ ନୁହଁ। ମଉସା କାହିଁକି ଏମିତି କହୁଛନ୍ତି ମୁଁ ବୁଝିପାରୁନି। ଆପଣ ଏଠି ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ମୋ ଭଉଣୀ ଗୀତାକୁ ଡାକି ଦଉଛି। ଗୀତା, ଗୀତା। ଗୀତା, ଇଏ କ'ଣ ତୋର ସେଇ ଦେବ ତୁ ଯାହାକୁ ଭଲ ପାଇ ବିବାହ କରିଥିଲୁ, ଯାହାକୁ ମୁଁ ତୋ ହାତରେ ଛନ୍ଦି ଯାଇଥିଲି, ଯାହା ପାଇଁ ତୁ ମଥାରେ ସିନ୍ଦୁର ପିନ୍ଧିଛୁ, ଇଏ କ'ଣ ତୋର ସେଇ ଦେବ? କହିଦିଅ ଗୀତା, କହିଦିଅ। ତମେ କହିଦେଲେ କଥାଟା ସରିଯିବ। କହିଦିଅ ଗୀତା, କହିଦିଅ। ସେ କ'ଣ ତୁମ ସ୍ୱାମୀ ଦେବବ୍ରତ? କହ ଗୀତା, କହ, ଯାହା ପାଇଁ ତୁ ମଥାରେ ସିନ୍ଦୁର ପିନ୍ଧିଛୁ, ଇଏ କ'ଣ ତୋର ସେଇ ଦେବ? କହ ଗୀତା, କହ। ସିଏ ହଉଛନ୍ତି ମୋ ଦେବ, ଇହକାଳ ପରକାଳର ଦେବତା। ସତ କହ, ନହେଲେ ଆଜି ମାରୁ ମାରୁ ମାରିଦେବେ। ଗୁରୁ ଆରେ ସେ ଯେତେ ଦିନ ତଳ କରିଥିଲା ସେ ତ ଭଉଣୀ ହୋଇଥିଲା, ଆଜି ସେ ଘରର ବୋହୂ। ଆଉ ଘର ଚିତାକୁ ହାତ ଲଗେଇଛୁ,
ବାହାରି ଯା ଘରୁ। ନା ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ଏଇଠି ରହିବି ଆଉ ମୋ ଭଉଣୀ ପାଇଁ ରହିବି ଆଉ ଏ କଳ୍ପିତା ପାଇଁ ରହିବି। ଆବେ କହ ଭାଇ କାହିଁକି ଘର ଭିତରକୁ ଆସିଛୁ? ଆବେ ହଁ ଏଇଟା ଅଜାତକୁ ନେଇ ଯାଉ। କିଛି ଲାଭ ହବନି। ବରଂ ଯେତେ ଶୀଘ୍ର ପାରୁଛ ଆକୁ ଗୋଟେ ପାଗଳ ଖାନାକୁ ନେଇଯାଅ। ମୁଁ ପାଗଳ ହେଇନି, ତମେ ମାନେ ପାଗଳ ହେଇଯାଇଛ। ମନ କହେ ମନ ଭାରି ଚଙ୍ଗଲ। ଏଇଟାକୁ ପାଗଳଖାନା ନେବା ଆଦୌ ଦରକାର ନାହିଁ। ମୁଁ ଡକ୍ଟର ତମ ବକ୍ସେ ଆଉ ମୁଁ ନିଜେ ୟାର ଟ୍ରିଟମେଣ୍ଟ କରିବି। ଜାହାଙ୍ଗୀର ଏଇ ଶହଟାକୁ ଆର ରୁମକୁ ନେଇଯା। भाई को छोड़ी आपको दियो, आर रूम नहीं छोड़ी दियो। इलेक्ट्रिक शो दई ता भेजटाको आउट कर दे। आउट मन कहे मन भारी चगल। तते सेदिन बुझेइली तो शशुर को मध्य कहली एते छेचिली सेदिन कौन कहितली माने माने ना सेदिन कहितली जे मु तोर स्वामी ए घरर पुओ परिचय देबाकू विलंब काहेकि कलु मोर भूली जी ना ना भूल कथा ना लो मु पचारती विलंब काहेकि कलु मोर भूली जी अबे अरे बो मैं बहुत मार रे। अबे बुढ़ा ते कहि दउची भलरे भलरे आउ तते केबे परिचय तमको डेरी करछु ता हेले तो पुअर कोटा मुंडटा आनी ला एठी थोई देबी को ना ए बुढ़ा अबे मधु आनी केबे मधु हां अबे आउ एमती क्या मत केबे आनी उड़बे। अरे बो अरे मु तो केबे मत पीनी अब भलो की खराब जानी भी केमिति तक्के जाने हो सर पैसा खर्च कले बाहर देश रो मद आसियो बे ए तो का जाने ने मके पेने अबे तो भलरे कहि दउछी आउ जदी केबे एमती मद आनिबू तो हेले काटी देबी बे सुन बड़े काम कर मो पाई टंका 20,000 नहीं आसू एमन खोजु थाई जहा
কালে প্রাপ্ত হইছে। হ্যালো এই তোর সে বেকরে যে মঙ্গলসূত্রটা আছে সেটা সোনার না? বঢ়িয়া ହେଲା সোনার তো দে সেটা দে মতো মদ পিবি মদ আবে দে এই মঙ্গলসূত্র ମୁଁ ତମକୁ କେବେ ହେଲେ ଦେଇପାରିବିନି। ମୋ ସ୍ୱାମୀ ମୋତେ କେତେ ଆଦରରେ ଏଇ ମଙ୍ଗଳସୂତ୍ରଟା ମୋତେ ଦେଇଛନ୍ତି। ମୁଁ କେବେ ହେଲେ ତାକୁ ଦେଇପାରିବିନି। କେବେ କହିଲା କଣ ନା ସ୍ୱାମୀ ଦେଇଛନ୍ତି ହେଲେ ତୋ ସ୍ୱାମୀ ପରା ବର୍ତ୍ତମାନ ମୋ ପାଖରେ ଅଛି। ଆଉ ଯଦି ସେ ନ ବଞ୍ଚିବ ତାହେଲେ ସେ ମଙ୍ଗଳସୂତ୍ର କିଛି ଲାଭ ନାହିଁ ଲୋ। ଆଉ ଦେ କହୁଛେ ପ୍ରଭୁନି ଏହାର ଦାମରେ ମୋର ଗୋଟେ ମାସର ମଦ ଖର୍ଚ୍ଚ ଚଳିଯିବ। ତୋ ସାମ୍ନାରେ ତୋ ଭାଇଟାକୁ ଚାପି ଦେବେ କଣ କରିପାରିବୁ ତୁ? ଆଲୋ କଣ କରିପାରିବୁ ତୁ? ମୋ ଭାଇର କିଛି ବି କ୍ଷତି କରିବନି। ମୋ ହାତରୁ ବେ ଜାହାଙ୍ଗୀର ଭଲ କରୁଛୁ ଥାଳି ନେଇ ଆସୁଛୁ। ହଉ ଠିକ ଅଛି ତାକୁ ସେ ଥାଳିଟା ଦେ। জি মানে ଏ ଶୋଟା ଏ ରାଜ ରାସ୍ତାରେ ଭିକ ମାଗି ଚଳିବ ଭିକ ମାଗି। ହଁ ବେ ଏ ମାଇକେଲ ହଉଛି ଗୋଟିଏ ଖାଇଲା ବାଘ। ଆଉ ତା ସହିତ ଯେ ଟକ୍କର ନେଇଛି ତାର ଅବସ୍ଥା ଠିକ ତୋରି ଭଳିଆ ହେଇଛି ବେ ତାରି ଭଳିଆ। ହେଲେ ତୋ ଭାଇଟା ରାଜା ରାସ୍ତାରେ ଭିକ ମାଗିବ ଏ ତ ମନରେ ଟିକେ ଦୟା ଆସୁନି କିଲୋ? ଆରେ ତାକୁ କିଛି ଦଉନୁ ଦଉନୁ ବୁଝିଲି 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 ବୁଝିଲି। ଆରେ ତାକୁ ଦବା ପାଇଁ ତୋ ପାଖରେ କିଛି ନାହିଁ। ଠିକ ଅଛି ଏଇ ଦେ ଟଙ୍କା ଆଉ ତୋ ଭାଇ କି ଦେ। ତୋ ମନରେ ଯୋଉ ଦରଦ ଉଛୁଳି ପଡିବ ଟିକେ ତ ସାଙ୍ଗୁଳିବ। ଏବେ ଖାଲି ଉଠାବେ ହେଲୋ ପଇସା ଉଠାଲୋ ଏବେ ଥାଳି ଉଠାବେ ପଇସା ଉଠାଲୋ ଥାଳି ଉଠାବେ ପଇସା ଉଠାଲୋ ଆବେ ଉଠାବେ। Soon
तो भाईटा चली गला फेक मारियो आ तू कहीं ठियालो देखिबो जा टिके हेल्प करू जा अरे चलो अरे जा कहू जा मन को है बल्ला भारी चगल शांति जिस मेडिसिन के लिए मैं 2 साल से पागल हो गया था वही मेडिसिन आज मेरे को चाहिए। इस मेडिसिन से मैं फार्मूला बनाऊंगा, मार्केट में भी बेचूंगा, मैं भगवान बन जाऊंगा भगवान। ओम शांति। शांति। ओम शांति। वही फॉर्मूला मुझे चाहिए डॉक्टर, वही फॉर्मूला। मु तो से फॉर्मूला देबी नहीं, से फॉर्मूला डॉक्टर सुभाष का अमूल्य संपद। मरी जीवा पूर्व से मते देई कहिथिले डॉक्टर देवबत ए फॉर्मूला रे केबे दुरुपयोग करिवनी। सती कहि गुंडापा मु तो परि उने दस तो हाथ रे से फॉर्मूला केबे टेकी देई परिबी। डॉक्टर आज से 2 साल हो गया, मैं वही फॉर्मूला ढूंढ रहा हूँ। वही फॉर्मूला मुझे किसी भी कीमत पर चाहिए डॉक्टर, किसी भी कीमत पर चाहिए। बोल डॉक्टर कितना रुपया लगेगा? अरे बोल। पैसा देले भी
ମୁଁ ସେ ଫର୍ମୁଲା ତତେ ଦେଇ ପାରିବିନି କୌଣସି ପରିସ୍ଥିତିରେ ନୁହଁ मरेगा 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 लेकिन तू जरूर मरेगा मैं तुझे पढ़ता ମୁଁ ଆଜି ତତେ ପାଇପାରିଛନ୍ତି କିନ୍ତୁ ନା ତୁ ତ ଅଧର୍ମର ନାଁରେ ଧର୍ମର କାମ କରିଛୁ ତାକୁ ମୁଁ ପୋଲିସରେ ନେବି ପୋଲିସରେ ଫାଶୀ ଖୁଣ୍ଟରେ ଝୁଲେଇଦେବି ଫାଶୀ ଖୁଣ୍ଟରେ ପୋଲିସ ବାବୁ ଆପଣ ଠିକ ସମୟରେ ଆସିଛନ୍ତି এই ଭଣ୍ଡ ବାବାକୁ ଆରେଷ୍ଟ କରନ୍ତୁ ଠିକ ଅଛି ମୁଁ ୟାଙ୍କୁ ଆରେଷ୍ଟ କରୁଛି डॉक्टर हैंड्स अप ଏ କଣ ହଉଛି ସମିସ୍କର ଏ କଣ ହଉଛି मैं समझाता हूँ डॉक्टर वो साला सब इंस्पेक्टर है ना वो मेरा पालक कुत्ता है ছি সব মিনিস্টার ছি ଆପଣ ପୋଲିସ ନାଁରେ ଜଣେ କଳଙ୍କ ଆଇନର ରକ୍ଷକ ହୋଇ ଏହିପରି ଗୋଟେ ଅସାଧୁ ବାବୁକୁ ସାହାଯ୍ୟ କରୁଛନ୍ତି ଛି ସବ ମିନିଷ୍ଟର ଛି ए डॉक्टर हूँ तोते छाड़ीबिनी रे तोते मारी तो स्त्री को विधवा रूपा देखियो विधवा रूप रे କାହିଁକି କାହିଁକି ମୋର ଅପରାଧ କଣ अरे पुआ पहुंचो कौन नाम अपराध कौन अरे पुओ तू जो स्त्री की बाहा ହେଇଛୁ ସେ ସ୍ତ୍ରୀ କି ପରା ଆମ ସାର୍ କେବେଠୁ ଅନେଇ ବସିଛନ୍ତି ବାହା ହେବେ ବୋଲି ଶେଷରେ ତୁ ବାହା ହେଇଗଲୁ କହୁଛୁ କଣ ନା ମୋର ଅପରାଧ କଣ डॉक्टर इस अंधेरी कोठरी में जो एक बार आ जाते हैं ना वो वापस कभी नहीं जा सकता बोल डॉक्टर वही फॉर्मूला दोगे या नहीं अरे बोल डॉक्टर बोल ମୁଁ କଥା ବି ଦେଇପାରିବି ନାହିଁ जहांगीर डॉक्टर को पिटाई करो जहांगीर जब तक ये राजी नहीं हो जाएगा तब तक इसको इतना पिटाई करो इसका बदन से चमड़ा उधर न जाए जहांगीर जब तक ये राजी हो न जाएगा तब तक इसका खाना पीना बंद कर दो ରହିଯା ରହିଯା ପୁଅଟାକୁ ମୋର ଆଉ ମାରନା ରେ ଗୁଲଗୁଲିଆ ମୁହଁଟା ତାର ଫୁଲିକିରି ସବୁ ଆଳୁ ଭଳିଆ ହେଇଗଲାଣି ରେ ବାପା ଆଉ ମାରନା ମୁଁ ବୁଝେଇଦେବି ସେ ପୁଅ ବୁଝିଯିବ ଆରେ ପୁଅ ବୁଝୁନୁ କାହିଁକି କହିଲୁ ତ ଏମାନଙ୍କ ହାତରୁ ମାଡ଼ ଖାଇବା ତତେ କଣ ମଜା ଲାଗୁଛି ରେ କହିଦେ ସେ ଫର୍ମୁଲାଟା ଦେଇଦେ ଏମାନେ ଆଉ ମାରିବେନି ନହେଲେ ସିଏ ତୋ ବାପା ଆଉ ତୋ ସ୍ତ୍ରୀ କି ପଞ୍ଚର କରିଦେବେ ରେ ବାପା ମୋ ବାପା କଣ ହେଇଛି ମୋ ବାପାର देखना चाहता हो तुम जब तक ये फॉर्मूला नहीं देंगे मैं तेरे बाप को पानी में डुबा डुबा के मारूंगा ମୋ ବାପାକୁ ଛାଡ଼ି ଦିଅ ଦୟାକରି ଗୁଣ୍ଡାପା ମୋ ବାପାକୁ ଛାଡ଼ି ଦିଅ छोड़ दूंगा जरूर छोड़ दूंगा लेकिन वो फॉर्मूला मुझे चाहिए बोल डॉक्टर मेडिसिन बनेगा ना अरे बोल डॉक्टर मेडिसिन बनेगा ना अरे बोल डॉक्टर बोल जहांगीर जाओ इसको बाप को पानी में डुबा डुबा के मार दो
हाँ गुंडाप्पा मु मेडिसिन तैयारी करिबी ओम शांति बाबा कोटा मोर बुझी गलानी आउ गर्दरी करिवले बापा और स्त्री को छाड़ी दियो खास खास तौर पे गुंडाप्पा मुझ से मेडिसिन तैयारी करिबी ओम शांति जहांगीर डॉक्टर को मेडिसिन बना के जगह के पर ले जाओ ओम शांति मेडिसिन बनकर तैयार हो जाएगा इस फॉर्मूला से मैं मेडिसिन बनाऊंगा मार्केट में भी बेचूंगा दुनिया मेरा मुट्ठी में आ जाएगा मैं भगवान बन जाऊंगा भगवान